ନୀରବରେ କବାଟ ଆଉଜାଇ ଦେଇ ଯନ୍ତ୍ରଣାକୁ କିଭଳି ଘଉଡ଼ାଇ ଦେଇ ହୁଏ ସେ କଳା ଆପଣଙ୍କୁ ବେଶ୍ ଜଣା। ଆପଣଙ୍କ ଜୀବନ ଯେତେ ଅସ୍ତବ୍ୟସ୍ତ ତାଠାରୁ ଅଧିକ ବ୍ୟବସ୍ଥିତ। ଜୀବନର ନାଟକରେ ଆପଣ ଯେ ଏକ କଳାକାର ଏବଂ ଖୁବ୍ ନିମଗ୍ନ ହୋଇ ଆପଣ ଅନୁଭବ କରନ୍ତି ଜୀବନକୁ, ସେତକ ବିଶ୍ୱ ଆପଣେଇ ପାରିଛି। ଅତୀତର ଇଚ୍ଛାମାନଙ୍କ ମୂଳରେ ମୁନ୍ଦେ ପାଣି ଦେଇ ଝାଉଁଳି ଆସୁଥିବା ଲକ୍ଷ୍ୟ ସଞ୍ଜକୁ ତେଜିଆନ ରାତିରେ ବଦଳେଇ ଦେବାର ସୂକ୍ଷ୍ମ ଉପାୟଟି ଆପଣଙ୍କୁ ବେଶ୍ ଜଣା। ତେଣୁ ତ ଜୀବନକୁ ସହଜରେ ବୁଝିପାରିଛନ୍ତି ଆପଣ। ଆପଣାପଣରେ ବିଶ୍ୱକୁ ଜିତି ଯାଇଥିବାର ହୃଦୟର ଅନ୍ୟ ନାମ ହେଉଛି କ୍ରିଷ୍ଣା ଟିକେ। ହିନ୍ଦୁକାଣ୍ଡର ମାଟିକୁ ନେଇ ସାରା ବିଶ୍ୱରେ ସେ ଉଚ୍ଚ ସ୍ଥାନ ରଖିପାରିଛନ୍ତି, ଆମେ ଗର୍ବିତ। ଆପଣଙ୍କ ଦେହେ ଘୋଡ଼େଇ ହୋଇ ରହିଥାଉ ଆୟୁଷର ସୂକ୍ଷ୍ମ ଚାଦର, କପାଳରେ ଦାଉ ଦାଉ ସ୍ନେହ ଆଉ ଆଦର। ମିଛ ହେଉ ଦୁଃଖ ସବୁ ଗଲାକାଲି ରାତିର ସ୍ୱପ୍ନ ଭଳି, ହସଟିଏ ବୁଣି ଦେଇ ଦିଶୁଥାନ୍ତୁ ଖୁବ୍ ସୁନ୍ଦର। ମା ତାରାତାରିଣୀଙ୍କର ଆଶୀର୍ବାଦ ଆପଣଙ୍କର ଜୀବନକୁ ଆହୁରି ସରସ ସୁନ୍ଦର ଏବଂ କଳାମୟ କରୁଥାଉ। ଅନୁରୋଧ କରିବି କିଶୋର ଚଳଚ୍ଚିତ୍ରର ନିର୍ଦ୍ଦେଶକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ମହୋଦୟଙ୍କୁ। ସଂଘର୍ଷରେ ଦବିଯାଇନି ଉଦ୍ୟମ କି ମନୋବଳ ତାଙ୍କର କମିଯାଇନି, ବରଂ ନିଜର ଅଦମ୍ୟ ଚେଷ୍ଟା ଆପଣଙ୍କୁ କଳାତ୍ମକ ସିନେମା ଜଗତରେ ସ୍ୱତନ୍ତ୍ର ପରିଚିତ ଦେଇଛି। ଅନୁରୋଧ କରିବି, ସେ ଜ୍ୟୋତିଷ ନଥିଲେ, ହେଲେ ବି ପିଲାଟୁ ବେଳୁ ନୃତ୍ୟ ଅଭ୍ୟାସ କରୁଥିବା ଗ୍ୟାରେଜ ଭିତରେ ନିଜ ଆଗତ ଜୀବନର ଭବିଷ୍ୟ କୋଠି କାଟି ସାରିଥିଲେ। ଧୂଳି ଆଚ୍ଛାଦିତ କାର୍ର କାଚ ଉପରେ ଟିପରେ ଆଙ୍କି ଦେଇଥିଲେ ସ୍ୱପ୍ନ ଦୁନିଆର ମାନଚିତ୍ର, ଆଉ ସାଜିଥିଲେ ନିଜ ଜୀବନର ନିଖୁଣ ଚିତ୍ରକାର। କୁହାଯାଏ ଶିଶୁଟିଏ ତା ମନମୂଲକର ରାଜାଟିଏ, ତା ସାଙ୍ଗ ପିଲାଏ ତା ଦୁନିଆ। ସିଏ ପରା କ୍ରିଷ୍ଣା, ଏକ ଆବେଗର ତୃଷ୍ଣା। ସମୁଦ୍ର ଆରପଟର ଦୁନିଆକୁ ଦେଖିବାକୁ ତାଙ୍କର ଭାରି ମନ। କେହି କେହି ଭାବୁଥାନ୍ତି କ୍ରିଷ୍ଣା ଏ କ'ଣ କରୁଛି, ସାଗର ଲଙ୍ଘିବା ପାଇଁ ତା ଡେଣା ସରି ତ। କ୍ରିଷ୍ଣା କିନ୍ତୁ ଏକଜିଦିଆ, ନିଜର ନିଷ୍ଠା, ସାଧନା, ଭକ୍ତି, ବିନମ୍ରତା, ଦୂରଦର୍ଶିତା ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ, ଆଉ ମନରେ ଅସୀମ ସିଂହର ବଳ। ସମୟକ୍ରମେ ନୃତ୍ୟଶିଳ୍ପୀରୁ ସେ ସାଜି ଯାଆନ୍ତି ଓଡ଼ିଶୀ ନୃତ୍ୟଗୁରୁ, ତା ସାଙ୍ଗକୁ ଫିଲ୍ମ ଦୁନିଆରେ ସିଏ ସାଜିଥାନ୍ତି ଡିରେକ୍ଟର କ୍ରିଷ୍ଣା ଉର୍ଫ କ୍ରିଷ୍ଣା ଡିକେ। ପିତାମାତାଙ୍କର ଧର୍ମବଳ, ଗୁରୁଙ୍କର ଆଶୀର୍ବାଦ, ଶୁଭେଚ୍ଛୁଙ୍କର ଭଲ ପାଇବାରେ ଜନ୍ମ ଦେଲେ ନିଜ ମାନସ ସନ୍ତାନ ନୃତ୍ୟମ କଳା ଗବେଷଣା କେନ୍ଦ୍ର ହିଞ୍ଜିଳିକାଠୁ ଆଉ ଶେରଗଡ଼। ଛାତ୍ରଛାତ୍ରୀଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ମଞ୍ଚର ସ୍ୱପ୍ନ ଦେଖେଇଲେ। ପିତୃ ପରିଚୟ ପିଲାଙ୍କ ପାଇଁ ସ୍ୱର୍ଗୀୟ ହୋଇପାରେ, ହେଲେ କଳାକାର ପରିଚୟଟି ନିଶ୍ଚୟ ମହନୀୟ। କିଏ କେତେ ଦୂରକୁ ଭାବିପାରନ୍ତା ଭଲା, ପିଲାଙ୍କୁ ସ୍ୱପ୍ନ ଦେଖେଇ ପାରନ୍ତା। ଭାରତର ତ୍ରିରଙ୍ଗାକୁ ଗୁରୁ କ୍ରିଷ୍ଣା ଡିକେ ଏକବାର ନୁହେଁ ବରଂ ବହୁବାର ବିଦେଶ ମାଟିରେ ଉଡ଼ାଇ ଭାରତର ଟେକ ରଖିଛନ୍ତି, ଓଡ଼ିଆ ଭାବରେ ଆମ ସଭିଙ୍କୁ ଗର୍ବିତ କରିଛନ୍ତି। ଭାବିଲେ ବିସ୍ମୟ ଲାଗେ, ପଲିପଙ୍କାଳ ଗାଁ ତୋଟାରେ ଓଦା ଚାଳିଆ ତଳେ, ପାହାନ୍ତିଆ କାକରରେ, ନୀରବ ଗିରି ଶିଖରେ, ମଝିରାତିରେ ବାହାରର ବର୍ଷାକୁ ଚାହିଁ, ଆଉ ଭୋକ ଦାଉରେ ରାତି ଅଧରେ ରେଳ ଷ୍ଟେସନରେ ସେ ଦେଖୁଥିବା ସ୍ୱପ୍ନଗୁଡ଼ିକୁ ପୂରଣ କରି ଚାଲିଛନ୍ତି। ସମସ୍ତ ସାଧନ ସତ୍ତ୍ୱେ ଯାହା ଅନ୍ୟମାନେ କରିବାକୁ ଭାବି ସୁଦ୍ଧା ପାରନ୍ତି ନାହିଁ, ତାହା କ୍ରିଷ୍ଣା ଡିକେ ଆଙ୍ଗୁଳି ମୁଖରେ କରିପାରିଛନ୍ତି। ଏହା ହିଁ ହେଉଛି ତାଙ୍କ ବିଶେଷତ୍ୱ। ଆମ ଗୁରୁ ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଶ୍ରୀ କ୍ରିଷ୍ଣା ଡିକେ ସାର୍ଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗତନ୍ନାଥ ଜଗନ୍ନାଥ ତାଙ୍କ ଚଲାପଥକୁ ପୁଷ୍ପମୟ କରନ୍ତୁ ଏହି ଆଶିଷ ଏବଂ ପ୍ରାର୍ଥନା। ପୁନଃ ଆଭୁମ ପ୍ରଣିପାତ ଗୁରୁ କ୍ରିଷ୍ଣା ଡିକେ। ଆପଣ ପୁରା କଳା ଜଗତ ପାଇଁ ସେଇ ମହାମଣିଷ ଯିଏ ଅଭିନୟର ସୁଯୋଗ ପାଇବା ପାଇଁ ପେଣ୍ଡାଲ ତଳେ ପାଉଡର ମାରି ରାତି ରାତି ଚାହିଁ ବସୁଥିଲେ, ଏବଂ ପରିଣାମରେ ସିନା ସାମୟିକ ଭାବରେ ଆପଣଙ୍କୁ ନିରାଶ ହେବାକୁ ପଡୁଥିଲା, କିନ୍ତୁ ଚେଷ୍ଟା କରୁଥିବା ଲୋକ ଜୀବନରେ କେବେ ପରାଜୟକୁ ସ୍ୱୀକାର କରେ ନାହିଁ, ଯାହା ଆପଣଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଆ ଚଳଚ୍ଚିତ୍ରକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କରିବାରେ ଆପଣଙ୍କର ନିରନ୍ତର ପ୍ରଚେଷ୍ଟା ପାଇଁ ସମଗ୍ର ରାଜ୍ୟବାସୀ ଆପଣଙ୍କ ନିକଟରେ କୃତଜ୍ଞ। ନୃତ୍ୟକଳା ଶିକ୍ଷା ପାଇଁ ଏକଦା ଆପଣଙ୍କୁ ରେଳ ପ୍ଲାଟଫର୍ମରେ ଜୀବନ ବିତେଇବାକୁ ପଡ଼ିଛି, ଏକଥା ହୁଏତ
क्वचित जानिथिबे किंतु पिलाटी दिनरो संघर्ष जारी रखी दिने सर्वभारतीय सिनेमा जगत रे निजर नाकू आपण स्थानित करि परिबे एकथा केहि भी भाबि नथिले जहां आपण कर देखाइछन्ति।